ସ୍ଥାନ ଅଛି ମାୟାଗଣ୍ଡ ଟୁ ମଶାଣି ଘାଟ। ସେ ମଶାଣି ଘାଟରେ ଲୋକ ଯେତେବେଳେ ଶବ ଦାହ କରନ୍ତି, ଏ ଅଷାଢ଼ ମାସ ହେଲା ବା ବନ୍ୟା ଅଞ୍ଚଳରେ ହେଲା, ବନ୍ୟା ଟାଇମ୍ରେ ହେଲା, ବେକେ ବେକେ ପାଣିରେ ପଶି ଶବ ନେଇକି ଯାଆନ୍ତି। ନବା ତ ଦୂରର କଥା, ଯେଉଁଟାକି 3 ରୁ 4 କିଲୋମିଟର ବୁଲିକି ସେ ମଶାଣିରେ ପହଞ୍ଚିଲା ପରେ ଯାଇ ଶବ ଦାହ କରନ୍ତି। ସେହି ପ୍ରୋଜେକ୍ଟ ଉପରେ ଲୋକମାନଙ୍କର ବହୁତ ଇଚ୍ଛା ଥିଲା ଯେ ସେହି ପ୍ରୋଜେକ୍ଟଟା କେମିତି କ'ଣ NRGS ମାଧ୍ୟମରେ ହେବ, ତାହା ଲୋକମାନଙ୍କୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ କରିଛୁ। ଯାହାକି ବର୍ତ୍ତମାନ ଲୋକ ଯେତେ ବନ୍ୟା ହେଲେ ବି, ଯେତେ ବର୍ଷା ହେଲେ ବି ସେହି ମଶାଣିରେ ଯାଇ ଶବ ଦାହ ସୁବିଧାରେ କରିପାରୁଛନ୍ତି। ଜବ୍ କାମ ଯେଉଁ କରାଯାଉଛି ଆମ ଓଡ଼ିଶା ସରକାର ଦେଇଛନ୍ତି, ଏ ସତ୍ତ୍ୱେ ଆମେ ବହୁତ ଉପକୃତ ହେଉଛୁ ଏ କାମ କରିକିରି। ଏବଂ ଆମର ଯେଉଁ ଶ୍ମଶାନ ଗୋଟେ ଥିଲା, ଶବ ଦାହ କରୁଥିଲୁ, ସେଠିକି ଯିବାକୁ ବେକେ ଛାତିଏ ପାଣି ହେଉଥିଲା। ଆମେ ସେ ଜମି ଉପରେ ବୁଲିକି ଶବ ଦାହ କରୁଛୁ। ତେଣୁ ଏ ରାସ୍ତା ହେଇଯିବା ପାଇଁ ଆମେ ବଡ଼ ଖୁସି। ଆଉ ବହୁତ ଦିନ ହେଲା ବି କାମ ଗତଠୁ ଚାଲିଛି। ଆଉ ତେଣୁ ଆମେ ଆ ଦ୍ୱାରା ଉପକୃତ ହେଇଛୁ। ଓଡ଼ିଶା ସରକାରଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ, ଏଇଭଳି କାମ ଦିଅନ୍ତୁ। ଆମେ କରିକି ଏଇଭଳି ଯେମିତି ନେଇକି ଯାଉଥିଲେ କି ସାପ କାମୁଡ଼ିବାର ଡର ଥିଲା, କି ବୁଡ଼ି ଯିବାର ଡର ଥିଲା, ଛୋଟ ପିଲାମାନେ ବି ଯାଇପାରୁନଥିଲେ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ଥିଲେ। ସେଠି କ'ଣ କଲେ, ସେମାନେ ବହୁତ ସାରା 3-4 କିଲୋମିଟର ସେପଟରେ ବୁଲିକି ଆସୁଥିଲେ, ଯାହାଫଳରେ ସେମାନେ ସେଠି ଶବଦାହ କରୁଥିଲେ। ଏପରି କରିବା ଦ୍ୱାରା ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। କିନ୍ତୁ ରାଜ୍ୟ ସରକାର ଏ କାମ ଯୋଗାଇ ଦେବାରୁ ଏମାନେ ବହୁତ ଉପକୃତ ହୋଇଛନ୍ତି ଓ ଆରାମସେ ଯାଇକି ଶବଦାହ କରିପାରୁଛନ୍ତି। ଯାହାଫଳରେ ଏମାନେ, ମୁଁ ଚାହୁଁଛି ସରକାରକୁ ଏତିକି କହିବା ପାଇଁ, ସରକାର ଯେଉଁ ଲୋକମାନଙ୍କୁ 100 ଦିନ କାମ ଦେଇଛନ୍ତି, ମୁଁ ଚାହୁଁଛି ସାର୍ ଏ ଜିନିଷଟାକୁ ଆହୁରି ବଢ଼ାଯାଉ। ଲୋକମାନେ କ'ଣ ନା, ଯେଉଁ ଆଜି ଏମାନେ ଆଗରୁ କ'ଣ ଥିଲେ ନା, ଗୋଟିଏ ଘରେ ମୁଖ୍ୟ ଇଏମାନେ ଥିଲେ, ଇଏ ବୁଢ଼ା ଲୋକଟେ ଖଟୁଥିଲେ କିନ୍ତୁ 10 ଜଣଙ୍କୁ ଖୋଉଥିଲେ। କିନ୍ତୁ ଆଜି ଇଏ ନିଜେ ଖଟି ପାରୁଛନ୍ତି, ତାଙ୍କ ସ୍ତ୍ରୀକି ବି ଜବ୍ କାର୍ଡରେ ନେଇକି କାମ କରାଇ ପାରୁଛନ୍ତି, ଯାହାଦ୍ୱାରା ଆଙ୍କ ପରିବାର ବି ସୁରକ୍ଷିତ ରହିପାରୁଛନ୍ତି, କି ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରୁଛନ୍ତି। ସେଥିପାଇଁ ଏମାନଙ୍କର ବହୁତ ଉପକୃତ ହେଇଛି। ମୁଁ ହାତ ଯୋଡ଼ି ଓଡ଼ିଶା ସରକାରକୁ ନିବେଦନ କରିବାକୁ ଚାହୁଁଛି ଯେ